ଦିନ ରାତିରେ ଶୋଇବା ପୂର୍ବରୁ କ୍ଷୀରରେ କିଛି ହଳଦୀ ମିଶେଇକି ମଧ୍ୟ ପିଇପାରିବେ। ଦ୍ୱାରା ବି ଆମ ଥଣ୍ଡା, ଥ୍ରୋଟ୍ସ କ୍ଲିୟର ବି ହେଇଥାଏ, ଆଉ ଆମ ବଡିରେ ଯୋଉ ବି ପେନ୍ ହଉଥାଏ ସର୍ଦ୍ଦି ପାଇଁ, ଜ୍ୱର ପାଇଁ, ତ ସେସବୁ ବି ଆରାମ ମିଳିଥାଏ। ଧୂପଦାନୀରେ ଆପଣ ଯଦି ଚାହିଁବେ କିଛି ଜୁଆଣିରେ ଟିକେ ଲୁଣ ପକେଇ ଦେଇକି ତାକୁ ମାନେ ଲଗେଇକି ତା ଧୂଆଁକୁ ବି ଇନହେଲ କରିପାରିବେ। ତା ଦ୍ୱାରା ବି ଆମ ନାକ ବ୍ଲକେଜ ହେରିକା ସବୁ ଫିଟି ଯାଇଥାଏ, ବହୁତ ଭଲ ଲାଗିଥାଏ। ଦିନରେ ତ ପ୍ରାୟ ସମସ୍ତଙ୍କର ତଣ୍ଟି ବି ମାନେ ଥଣ୍ଡା ହେଲେ ବହୁତ ଦରଜ ହୁଏ, ତ ଲୁଣ ପାଣିରେ ଟିକେ ଲୁଣ ଗରମ କରିକି ଲୁଣ ଟିକେ ପକେଇକି ଆପଣ ତାକୁ ବି ମଧ୍ୟ ଗାର୍ଗଲିଂ କରିଲେ ତଣ୍ଟି ଦରଜ ବି ମାନେ ବହୁତ ବି ଆରାମ ମିଳିଯାଇଥାଏ ସେଥିରୁ ବି। ସହିତ ବି ସବୁ ମାନେ ପ୍ରିକସନ ତ ଆପଣଙ୍କୁ ନିହାତି ଜରୁରୀ, ଯୋଉଟା କି ଆପଣ ମାନେ ଆଇସ୍କ୍ରିମ ଖାଇବେନି, କୋଲ୍ଡ ଡ୍ରିଙ୍କସ ପିଇବେନି। ଦେନ୍ ତା ସହିତ ଆପଣ ମାନଙ୍କ ଏଇଟା ବି ରହୁଛି ଯେ ବାହାର ଷ୍ଟ୍ରିଟ୍ ଫୁଡ ଖାଇବେନି, ଲେଟ୍ ନାଇଟ୍ ଆପଣ ଶୋଇବା ଅଭ୍ୟାସ ଛାଡ଼ିଦେବେ, ବାହାରେ ଗାଧେଇବା ପାଧେଇବା ସେସବୁରେ ବି ଟିକେ ଧ୍ୟାନ ଦବା ପାଇଁ ପଡିବ। ତ ତା ସହିତ ଆପଣ ମାନେ ଚାହିଁବେ ଯଦି ଭେଜ ସୁପ୍, ଯୋଉମାନେ ମାନେ ନନଭେଜ ଅଛନ୍ତି ସେମାନେ ଚିକେନ ସୁପ୍ ବି ପିଇ ପାରିବେ, ଆଉ ଯୋଉମାନେ ଭେଜିଟେରିଆନ ସେମାନେ ଟିକେ ରାତିରେ ଭେଜ ସୁପ୍ ଟିକେ ମାନେ ପ୍ରିଫର କରିଲେ ବହୁତ ହି ଭଲ। ଭେଜ ସୁପ୍ ଏମିତିରେ ବି ଅନ୍ୟ ଦିନ ମାନଙ୍କରେ ବି ଆପଣ ପିଇ ପାରିବେ। ଯୋଉମାନେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ଡିନର ଟାଇମରେ ସୁପ୍ ବି ବହୁତ ଭଲ, ଆଉ ସର୍ଦ୍ଦିରେ ତ ପୁରା ବେଷ୍ଟ। ଏଇ ସର୍ଦ୍ଦି ଟାଇମରେ ମାନେ ଆମ ଘରେ, ଯେତେବେଳେ ମୁଁ ବାପ ଘରେ ଥିଲି, ସେଇ ଟାଇମରେ ସବଜି ବହୁତ ହି ଶସ୍ତା ମିଳେ, ଯୋଉଥିପାଇଁ କି ଆମ ଘରେ ମ୍ୟାକ୍ସିମମ୍ ଟାଇମ ହେଲା ଭେଜ ସୁପ୍ ହିଁ ବନେ। ତ ମତେ ତ ବହୁତ ହି ପସନ୍ଦ। ଆପଣମାନେ ବି ଚାହିଁବେ ଯଦି ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଦେଖିବେ ନିହାତି ଭାବରେ ବହୁତ ବହୁତ ଆରାମ ମିଳିବ। ଆଉ ହଁ, ଆପଣମାନଙ୍କୁ ସମସ୍ତଙ୍କୁ କାହାକୁ ବି ୟୁନିକ୍ ଚିଜ ଦେଖିବାକୁ ଭଲ ଲାଗେନି କହିଲେ? ତ କାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ୟୁନିକ୍ ଚିଜ ଗୋଟେ ରଖିଛି, ଯୋଉଟା କି ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଜି ପାଇଁ ଏତିକି ରହୁଛି, ବାଏ।